ଆଜି ଏମିତି ହଠାତ୍ ଯାଇ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିହେବ, ଏଇ ବିଶ୍ୱାସ ତ ଆଦୌ ନଥିଲା। ସକାଳୁ ଉଠି ଦେଖେ ତ ଠିକ୍ 4:30 ବେଳକୁ ଏତେ ବର୍ଷା, ଏତେ ବର୍ଷା। ଆମର ପ୍ଲାନ୍ ଥିଲା ଯେ ଜଲ୍ଦି ଟିକେ ଯିବୁ, ଦର୍ଶନ କରିଦେଇ ଜଲ୍ଦି ଘରକୁ ଫେରି ଆସିବୁ। ଯେହେତୁ ସବୁ ବର୍ଷ ଯାଉ, ଏଇ ଦେଖି ମନରେ ଲାଗିଲା ଆଉ ବୋଧେ ଏଇ ବର୍ଷ ଯାଇ ହେବନି। କିନ୍ତୁ ତଥାପି ମନରେ ଆଶା ବାନ୍ଧି ଯାଇ ଜଲ୍ଦି ଜଲ୍ଦି ନିତ୍ୟକର୍ମ ଟିକେ ସାରିଦେଲି, କାଳେ ଯଦି ବର୍ଷା କମିଯିବ ଟିକେ ବାହାରି ଯିବୁ। ନିତ୍ୟକର୍ମ ସାରି ଆସିଲା ପରେ କିଛି ସମୟ ପରେ ଦେଖିଲି ଅଳ୍ପ ଅଳ୍ପ ବର୍ଷା ହେଉଛି। ସ୍ୱାମୀ ଓ ପୁଅଙ୍କୁ ଉଠେଇ ଜଲ୍ଦି ଆମେ ବାହାରି ଗଲୁ। ରାସ୍ତାରେ ବହୁତ ସୁନ୍ଦର, ନା କେଉଁଠି ବର୍ଷା ଥିଲା ନା କିଛି। କିନ୍ତୁ ଏତେ ଗହଳି, ପାଖାପାଖି ଆମକୁ 2 ଘଣ୍ଟା, ଚନ୍ଦନପୁରରୁ ପୁରୀ ପହଞ୍ଚିବା ପାଇଁ ଆମକୁ 2.5 ଘଣ୍ଟା, 2ରୁ 2.5 ଘଣ୍ଟା ପାଖାପାଖି ଲାଗିଲା। ତା ଭିତରେ ବି ବହୁତ ଗହଳି, ଯେହେତୁ ଗାଡ଼ିକୁ ଆକ୍ସିଡେଣ୍ଟ ହେଇଛି। କିନ୍ତୁ ସବୁ ଭିତରେ ବି ଯେଉଁ ଜଗାଙ୍କୁ ଦର୍ଶନ କରିବାର ଯେଉଁ ଆଉ ଯେଉଁ ଅଭିଳାଷା, ସେଇଟା ସବୁ ଭୁଲି ଯାଇ ପରେ ଆମେ ଠିକ୍ ଯାଇ ପୁରୀ ପହଞ୍ଚିବା ପାଇଁ ରାସ୍ତାରେ ରାସ୍ତା ପୁରା ଜାମ୍ ଥିଲା। ଆମେ 2 ଘଣ୍ଟା ପରେ, ପାଖାପାଖି 2 ଘଣ୍ଟାର ପରିଶ୍ରମ ପରେ ଆମେ ଯାଇ ଗାଡ଼ି ପାର୍କିଂ କଲୁ। ତାପରେ ଚାଲି ଚାଲି ଜଗନ୍ନାଥଙ୍କୁ ଦେଖିବା ପାଇଁ ଗଲୁ। ରାସ୍ତାରେ ଯିବା ସମୟରେ ବି ଲୋକଙ୍କ ଭିଡ଼। ଭିଡ଼ ଭିତରେ କିଛି ସମୟ ପରେ ମନ୍ଦିରର ଯେଉଁ ସେଇ ଯେଉଁ ଦେଖିବାର ଆଶାଟା ନା, ମାନେ ମନରେ ଏତେ ଖୁସି ଆଣିଦେଲା, କହିଲେ ନ ସରେ। ତାପରେ ତିନି ରଥକୁ ଯେତେବେଳେ ଦେଖିଦେଲି, ମନରେ ଯେଉଁ ଭାବନା, ଯେଉଁ ଚିନ୍ତା, ମାନେ ମୋ ଯେମିତି ମନରେ ଖୋଜେ, ଭଗବାନ ବି ଭକ୍ତକୁ ସେମିତି ତା ମନରେ ଖୋଜୁଥାନ୍ତି। ତାଙ୍କର ତ କେତେ ନା କେତେ ଭକ୍ତ ନା। ଜଗନ୍ନାଥଙ୍କୁ ଦେଖିଲା ପରେ ଆଖିରୁ ଦୁଇ ବୁନ୍ଦା ଲୁହ ହିଁ ପଶିଗଲା, ଲୁହ ହିଁ ଖସିଗଲା। ହେ ମଣିମା, ସମସ୍ତଙ୍କୁ ସବୁବେଳେ ଭଲରେ ରଖ। ଯିଏ ଯାହା ଆଶା ନେଇ ଯେଉଁଠୁ ବି ଆସିଛି, ସମସ୍ତଙ୍କ ଆଶାକୁ ତୁମେ ପୂରଣ କର, ସମସ୍ତଙ୍କୁ ଖୁସିରେ ରଖ। ତାଙ୍କୁ ଦେଖି ମୁଁ କାହିଁକି ଜାଣି ମୋ ଆଖିରୁ ଅନେକ ଲୁହ ବୋହିଗଲା। ପୁଅ ମୋର ବାରମ୍ବାର ପଚାରୁଥାଏ, "ମାମା, ତୁମ ଆଖିରୁ କାହିଁ କାନ୍ଦୁଛ? କ'ଣ ଅସୁବିଧା ହେଲା?" କିନ୍ତୁ ମୁଁ କହିପାରିବିନି, ସେ ହୃଦୟ ତାକୁ ଦେଖିଲେ କାହିଁକି ଜାଣି ସବୁବେଳେ ସବୁବେଳେ ଏ ଆଖିରୁ ଦୁଇ ଚାରି ବୁନ୍ଦା ଲୁହ ବୋହିଯାଏ। ମଣିମା କ'ଣ ବା ନ ଜାଣନ୍ତି? ସବୁ ଦେଖି ବହୁ ଖୁସିରେ, ବହୁ ଆନନ୍ଦର ଦର୍ଶନ କରିସାରିଲା ପରେ ପୁରା ବହୁତ ଭଲ ଭାବରେ ଆମେ ସମସ୍ତେ ଘରକୁ ଫେରିଲୁ। ରହୁଛି, ଜୟ ଜଗନ୍ନାଥ।